हाय फ्रेंड्स गुड मॉर्निंग केमती अच्छा आपण मैंने मु तो बहुत भल अच्छी आशा करछि आपण मैंने भी बहुत भले थे। एबे तो टाइम है 10टा मु एबे आम घर को जाऊँगी माने बापघर गाँ को जटणी। तो आम जाऊँ मो हजबैंड मु आउ झील झील देख लो हाय करदेल तमें भी हाय कर दियो देखिले तो आम जाऊँ तो जाइए सेठी आम कौन करचु मु आपण मानक देखौछि। बर्तमान आम आसिक पहुँची गलु मिठा दुकान में विकलानंद रसगोल्ला। चलो मिठा नहीं घर को जीवा आओ। देखो फ्रेंड माने को भेराइटर मिठा सब ये मिले। एठी मिठा सहित स्नैक्स आइटम भी मिले। अब तो एबे मिठा पैकिंग हो गला। एबे चलंतु जीवा। एठी झील पे गोटे खेलना किना हला। एबे चलंतु जीवा। बर्तमान मैं आसिक जटनी रे पहुँची गलनी। आपण मान तो देखुथिबे रोड साइड रे केते सारा लाइट लागिछि। आपण मान तो निहाती जानिथिबे जटनी रे गणेश पूजा फेमस। हमर बहुत सारा गणेश भी बसछि सब बाजार रे। एबे मु हमर साई रे पहुँची गली। एटा होचे हमर साही।
ଏଇଟା ହେଉଛି ଆମ ଘର। ସବୁ ଝିଅମାନେ ଅଛନ୍ତି। ଆମର ଖୁଦୁରୁକୁଣୀ ପୂଜା ହୁଏ ଆମ ଘରେ, ସେଥିପାଇଁ ସବୁ ଝିଅମାନେ ଆସିଛନ୍ତି। ଏ ସବୁ ମୋର ଭଉଣୀମାନେ। ଇଏ ମୋର ଭାଇ ଭିକି। चलो चलना भीतर चलो ଏଠି ଆମର ଖୁଦୁରୁକୁଣୀ ପୂଜା ଚାଲିଛି, ସକାଳ ଟାଇମ୍ ପୂଜା। ଏଠି ଆମର ଭୋଗ ପୂଜା ହଉଛି। ଏଇଟା ଆମ ଘର ଦୁଆର ମୁହଁ। ହବନି ଏଇ ନାଇଁ ଏଠି ପୂଜା ଚାଲିଛି, ରିଙ୍କି ପୂଜା କରୁଛି। ଇଏ ହେଉଛି ଶିଲା। ମାମା, ଗୋଟେ ମା ହେବେ, ଇଏ ଖୁସି, ଉନାପା, ସିମି, ଇଏ ମୋ ବୋଉ। ଏବଂ ଗୁଡୁ ଆସିଗଲା, ଭାଉଜଙ୍କ ପୁଅ। ହସୁନୁ ହସେ ଏ ଯେ ମୋ ଭାଇ କାହ୍ନା, ସେ ମୁଁ ଲୁଚେଇ ଦେଉଛି ଯେ ମୋ ହାय କର ପିଇସିଙ୍କ ଅପରେସନ୍ ହେଇଥିଲା, ମୁଁ ସେଥିପାଇଁ ଦେଖିବାକୁ ଆସିଥିଲି ତାଙ୍କୁ। ଇଏ ଦିବ୍ୟମ୍, ସାନ ଭାଇ, ୟାକୁ ତ ଜାଣିଥିବେ, ସିମି। ଇଏ ବି ଗୋଟେ ଛୋଟ ଭାଇ ମୋର। ଇଏ ମୋ ଜେଜେମା। ମୁଁ ସେପଟେ ରହିଯାଇଥିଲି। ଇଏ ହେଉଛି ମୋ ଭାଇ ପୁପୁ। ହାय ଫ୍ରେଣ୍ଡସ୍, ଏବେ ମୁଁ ଘରୁ ବାହାରି ସାରିଲାଣି। ଘରୁ ବାହାରିବା ଭିଡ଼ିଓଟା ମୁଁ କରିପାରିଲିନି, ଟିକେ ବିଜି ଥିଲି ତ ତରତରରେ ଥିଲି, ଆଉ କରିପାରିଲିନି। ଏବେ ମୁଁ ଆସି ସାରିଲାଣି, ପହଞ୍ଚି ସାରିଲାଣି ହଇରାଜପୁର ପାଖାପାଖି। ଏବେ ମୁଁ ଘରକୁ ଯାଉଛି। ଚାଲନ୍ତୁ ଘରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ତ ଦେଖିଲେ ମୁଁ ଘରୁ ପଳେଇ ଆସିଲାଣି। ମୁଁ ବହୁତ ବିଜି ଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଆସିବାର ଭିଡ଼ିଓଟା ବନେଇ ପାରିଲିନି। ଏବେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲାଣି। ଆଉ ଘରେ ବି ସମସ୍ତଙ୍କୁ ମୁଁ ଦେଖେଇ ପାରିଲିନି। ଆଉ କେବେ ନେକ୍ସଟ ଟାଇମ୍ ମୁଁ ସମସ୍ତଙ୍କୁ ଦେଖେଇବି। ଘରେ ମୋର ଦାଦା, ଖୁଡ଼ି, ବଡ଼ ଭାଇ, ବାପା, ଏମାନଙ୍କୁ ସମସ୍ତଙ୍କୁ ଦେଖେଇନି। ସାନ ଭାଇ ରହିଗଲା। ମୁଁ ନେକ୍ସଟ ଟାଇମ୍ କେବେ ଗଲେ ସମସ୍ତଙ୍କୁ ଦେଖେଇବି, ଆଉ ବାପା ଘର ହୋମ୍ ଟୁର୍ ବି କରିବି। ହାଇ ଫ୍ରେଣ୍ଡସ୍, ମୁଁ ତ ଆମ ଘରୁ ପଳେଇ ଆସିଲାଣି, ଆମ ଶାଶୁଙ୍କ ଘରକୁ। ଆଉ ମୁଁ ଫ୍ରେଶ୍ ବି ହେଇସାରିଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।